ହଠାତ୍ କିନା ପାହାଳ କ'ଣ ପାଇଁ ଗଲୁ, ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଦିଅର ଭାଉଜ ବାହାରି ଗଲୁ ପାହାଳ। ହଠାତ୍ କିନା ପାହାଳ କ'ଣ ପାଇଁ, ଚାଲନ୍ତୁ ଜାଣିବା। ଆପଣମାନେ ତ ଗତ ଥର ଭିଡ଼ିଓରେ ଦେଖିଥିବେ, ଆମେ କଟକ ଧବଳେଶ୍ୱର ଯାଇଥିଲୁ। ତ କଟକ ଯିବା ମାନେ ପାହାଳକୁ କ୍ରସ୍ କରିକି ଯିବ ନା। ତ ମୁଁ ଦୁଇ ଭାଇଙ୍କୁ କହିଥିଲି, ମୋତେ ପାହାଳର ରସଗୋଲା ଯେମିତି ହେଲେ ଖୁଆଇବ। ଏଇ ଦୁଇ ଭାଇ କ'ଣ କଲେ, ମୋତେ ଠକି ଦେଇକି ଘରକୁ ଧରିକି ପଳେଇ ଆସେ। ତାପରେ ଦୁଇ ଭାଇଙ୍କ ଉପରେ ମୁଁ ପୁରା ରାଗିଗଲି, ମୋତେ କ'ଣ ପାଇଁ ତୁମେ ମିଠା ଖୁଆଇଲନି? ତ ଦିଅର ବାବୁ ଆଉ କ'ଣ କରିବେ? ଯେହେତୁ ଭାଉଜ ମହାରାଣୀ ରାଗିଛନ୍ତି, ତ ତାଙ୍କୁ ବି ତ ଖୁସି କରିବା ଦରକାର ନା। ତ କହିଲେ, ଚାଲ ଚାଲ ଚାଲ, କେତେ ମିଠା ଖାଇବ ମୁଁ ବି ଟିକେ ଦେଖିବି। ତ ମୋତେ ସାଙ୍ଗେ ସାଙ୍ଗେ ନେଇକି ଆସିଲେ ଏଠି ପାହାଳ। ଆଉ ସେ ମୋତେ ତାଙ୍କ ନିଜ ହାତରେ ବି ଖୁଆଇଦେଲେ। କହିଲେ, ଏବେ ଖୁସି ତ ମିଠା ଖାଇକି? ମିଠା ଖାଇବେ, ମିଠା ଖାଇବେ ହେଉଥିଲେ। ବୋଲେ ହଁ ହଁ, ବହୁତ ଖୁସି। ସିରିୟସଲି, ପାହାଳ ଆସିବ, ରସଗୋଲା ଖାଇବୁନି, ଏଇଟା କ'ଣ ଗୋଟେ ପସିବଲ୍? ନିଜେ ଖାଇଲୁ, ଘରକୁ ପାର୍ସଲ୍ ବି ନେଇକି ଆସିଲୁ। ତାପରେ ବାଟରେ ଆସୁ ଆସୁ ଦେଖିଥିଲୁ ମାଟି ହାଣ୍ଡିର ଦହିବରା। ସିରିୟସଲି, ପୁରା ପେଟେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।